Hello guys, Jay Jagannath. Welcome my YouTube channel. ଆସନ୍ତୁ, ଆଜି ଆମେ ଆଳୁଚପ୍ ବନେଇବା। ପ୍ରଥମେ ଆମେ ଗ୍ୟାସ୍ରେ କଡ଼େଇଟି ଗରମ କରିବା। କଡ଼େଇଟି ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ତେଲ ନେବା। ତେଲ ଗରମ ହେଲା ପରେ ଆଗରୁ ରଖିଥିବା କଟା ହୋଇ ପିଆଜକୁ ଦେବା। କଟା ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ସେଥିରେ ଆମେ ଅଦା ରସୁଣ ପେଷ୍ଟ ଆଉ କିଛି କଟା ହୋଇଥିବା କଞ୍ଚା ଲଙ୍କାକୁ ଦେଇଦେବା ଏବଂ ତାକୁ ଆଉ ଥରେ ଭାଜିବା, ଯେମିତିକି ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନାଟି ଚାଲିଯିବ। ଏବେ ଆମେ ଏଥିରେ କିଛି ଗ୍ରେଟ୍ କରିଥିବା ଗାଜର ଆଉ ବିଟ୍କୁ ନେଇଛୁ। ଦେଖନ୍ତୁ, ଆମେ ଗାଜର ବିଟ୍କୁ ମଧ୍ୟ ଏଥିରେ ପକାଇଦେଲୁ ଏବଂ ତାକୁ ବି କିଛି ସମୟ ଆମେ ସେଥିରେ ଭାଜିବୁ। ଆପଣ ଚାହିଁଲେ ଗାଜର ବିଟ୍କୁ ଛୋଟ ଛୋଟ କରିକି ବି କାଟିକି ନେଇପାରିବେ, କିନ୍ତୁ ଆମକୁ ଗ୍ରେଟ୍ କରିବାକୁ ସୁବିଧା ହେଲା ତ ଆମେ ଗ୍ରେଟ୍ କରିଦେଲୁ। ଏବେ ଦେଖନ୍ତୁ, ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଦେନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଗରମ ମସଲା ପକାଇଲୁ। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ୟା ଆପଣଙ୍କର ଯେକୌଣସି ମସଲା ବି ପକାଇ ପାରିବେ, ଯାହାର ଟେଷ୍ଟ ବହୁତ ଭଲ ଆସିବ। ଦେନ୍ ତାକୁ ଆମେ ଟିକେ ଭାଜି ଦେଇଥିଲୁ। ଆଳୁ ମଟର ଆଗରୁ ଆମେ ସିଝେଇ ଦେଇଥିଲୁ। ସେଇଟା ସିଝିକି ରେଡ଼ି ହେଇସାରିଥିଲା। ଦେନ୍ ଆମେ ତାକୁ ଚକଡ଼ି ଦେଇଛୁ ଟିକେ ଲୁଣ ପକାଇକି। ଏବେ ସେଇ ଆଳୁକୁ ଆମେ ମସଲାରେ ଦେବା। ସବୁତକ ଆଳୁ ପକାଇ ସାରିଲା ପରେ ମସଲା ଆଉ ଆଳୁକୁ ଆମେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ମସଲା ଦୁଇଟି ଯାକ ମିକ୍ସ ହେଇଗଲାଣି। ତା ଉପରେ କିଛି ଧନିଆ ପତ୍ର ପକାଇ ଦେଇଛୁ, ଯାହାକି ସ୍ୱାଦଟାକୁ ଆହୁରି ବଢ଼ିଆ କରେଇଦେବ। ଆଉ ସେଥିରେ କିଛି ଭଜା ହୋଇଥିବା ବାଦାମକୁ ବି ମଧ୍ୟ ଆମେ ଦେଇଦେଇଛୁ ଆଉ ତାକୁ ବି ଆଉ ଥରେ ଆଳୁ ସହିତ ମିକ୍ସ କରିଦେଇଛୁ। ମିକ୍ସ ହେଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିସାରିଲା ପରେ ଆମେ ଗୋଟେ ପ୍ଲେଟ୍ରେ ସେ ଆଳୁ ଷ୍ଟଫିଙ୍ଗକୁ କାଢ଼ି ଦେଇଛୁ। ଆଳୁ ଷ୍ଟଫିଙ୍ଗକୁ କାଢ଼ିକି ଆମେ ଅଲଗା ଗୋଟେ ପ୍ଲେଟ୍ରେ ରଖିଦେଲୁ। ରଖି ସାରିଲା ପରେ ଆମେ ଏବେ ଚାଲନ୍ତୁ ତାର ବେଟରଟା ବନେଇବା। ବେଟର ପାଇଁ ଗୋଟେ କପ୍ ବେସନ, ହାଫ୍ କପ୍ କର୍ଣ୍ଣଫ୍ଲାୱାର, ସେଥିରେ କିଛି ଜିରା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟିକେ ଖାଇବା ସୋଢ଼ା ପକାଇଦେବା। ଦେନ୍ ତାକୁ ମିକ୍ସ କରିବା। ସେ ସବୁକୁ ମିକ୍ସ କଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା। ପାଣି ଦେଇ ସାରିଲା ପରେ ବେଟରଟା ଯେମିତି ବହଳିଆ ହୋଇ ରହିବ, କାରଣ ପାଣିଆ ହେଲେ ଆଳୁ ଷ୍ଟଫିଙ୍ଗରେ ସେଇଟା ଲାଗିବନି। ସେଥିପାଇଁ ବେଟରଟା ବହଳିଆ ହେବା ଦରକାର। ତାପରେ ଆମେ ଆଳୁ ଷ୍ଟଫିଙ୍ଗକୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି ରଖିବା। ତାପରେ ଆମେ କଡ଼େଇରେ ତେଲ ଗରମ କରିବା। ଦେନ୍ ଆଳୁ ଷ୍ଟଫିଙ୍ଗକୁ ଆମେ ବେସନରେ ଗୋଳେଇକି ଗରମ ତେଲରେ ଛାଣିବା। ଚପ୍ଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଦେନ୍ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏ ଭିଡ଼ିଓରେ ତ୍ରୁଟି ଥିଲେ କ୍ଷମା କରିବେ।